ମାଉସୀ କେତେଟାରୁ ଉଠି ଆସୁଛ? 4ଟା ରାତିରୁ। 4ଟାରୁ ଉଠି ଆସୁଛ ନାଇଁ? ପିଲା ଛୁଆ ଛାଡ଼ିକି ଆସିକି ଆଉ ସକାଳୁ କଣ ରହିବାକୁ କରିବା, ଆସୁଛ ନାଇଁ? ଗରମରେ ଯାହା ହଉ ମାଉସୀ ଆମର 4ଟାରୁ ଉଠି ଆସି ଏଠି ପରିଶ୍ରମ କରୁଛନ୍ତି। ଆଉ ମାନେ 4ଟା ରାତି 10ଟା 11ଟା ତ ଖଟୁଛନ୍ତି। ଯାହା ହଉ ଶୀତ କାକରରେ 4ଟାରୁ ଉଠିକି ଆସିକି ପରିଶ୍ରମ କରିବା, ସେମାନେ ତା ପରିଶ୍ରମ ମୂଲ୍ୟ ମଧ୍ୟ ବୁଝୁଛନ୍ତି। ପଇସା ତ ଟିକେ ଆଙ୍କର ପରିଶ୍ରମର ମୂଲ୍ୟ ଟିକେ ବୁଝିଲେ ସରକାର ବି ଭଲ ହୁଅନ୍ତା। କାହିଁକିନା ଏମାନେ ବହୁତ ମେହନତ ବହୁତ ପରିଶ୍ରମ କରୁଛନ୍ତି। ଆମମାନେ ବି ସଚେତନ ହେବା ଦରକାର ଯେ ଆମେ ବେଶୀ ଅଳିଆ ମଳିଆ ପକାଇଛୁ, ଏମାନଙ୍କୁ ପରିଶ୍ରମଟି ଅଧିକ ପଡ଼ୁଛି। ଆପଣମାନେ ସଚେତନ ହେଇ ଯେକୌଣସି ଅଳିଆ ମଳିଆ ହେଉଛି ଡଷ୍ଟବିନ୍ ପକାନ୍ତୁ, ବାହାରେ ବି ବିଶେଷ ପକାନ୍ତୁ। ଏମାନେ ବହୁତ ପରିଶ୍ରମ କରୁଛନ୍ତି ଯେ ଆମର ଟିକେ ଟିକେ ଭୁଲ ଯୋଗୁଁ ଏମାନଙ୍କ ପରିଶ୍ରମଟି ଅଧିକ ହେଇଯାଉଛି। ଆଉ ସାଲେରୀ ତାଙ୍କର କ'ଣ କେତେ ଅଛି? ମୋ ସାଲେରୀ କେମିତି କ'ଣ ଅଛି? 15,000 ଯେ 12,000 କାଟି କୁଟିକି କଟାକଟି ଦଉଛନ୍ତି। 12,000 ଆସୁଛି। ଆଉ ଯୋଉଦିନ ଆସିବୁ ତ ସେଇଦିନ ହାଜିରି, ଯୋଉଦିନ ନ ଆସିବୁ ନ ଆସିଲେ ପଇସା ନାହିଁ ନା କ'ଣ? ନା। ନ ଆସିଲେ ବି ଏମାନଙ୍କର ପଇସା ବି ନାହିଁ। ଛୁଟି ବି ନାହିଁ, କିଛି ବି ନାହିଁ। ସବୁଦିନ କବି। ତାଙ୍କ ପ୍ରତି ସରକାର ଟିକେ ଗୁରୁତ୍ୱ ଦେଲେ ବି ଭଲ ବେଟର୍ ହେବ। କାହିଁକିନା ତାଙ୍କ ସାଲେରୀ ବହୁତ କମ୍ ରହୁଛି। ସେଥିରେ ବି 2-4 ଦିନ ଛୁଟି ରହିଲେ ବି ତାଙ୍କର ସାଲେରୀଟା ବି କଟୁଛି। ଆଉ ତାଙ୍କ କାମ ଭିତରେ ଲାଗିଯାଇଛନ୍ତି। ଦେଖିପାରୁଥିବେ ମୋରି ମା ଏଜ୍ର ହେବେ। ତାପରେ କାମ ତ ସେ ପରିଶ୍ରମ କରୁଛନ୍ତି, ହେଲେ ବି ସରକାର ଟିକେ ତାଙ୍କ ପ୍ରତି ଗୁରୁତ୍ୱ ଦେବାଟା ଭଲ ହେବ। କାହିଁକିନା ଏଇ ପରିଶ୍ରମର ମୂଲ୍ୟ ସରକାର ଟିକେ ବୁଝିଲେ ବେଟର୍ ହେବ। କାହିଁକିନା ଏମାନେ ଯେତିକି ପରିଶ୍ରମ କରୁଛନ୍ତି ତାକୁ ପରିଶ୍ରମର ପାଉଣା ସେତିକି ମିଳୁନି। ରାତି 4ରୁ ଆସି ଉଠିକି ରୋଡ଼ ଘାଟ ସଫାସଫି କରିବା, ଘର କାମ ସେଥିରେ ବି କରିବା। କାହିଁକିନା ଏ ଲେଡ଼ିଜ୍ ଜଣେ ରାତି 4ଟାରୁ ଉଠି ଆସିକି ଏଠି କାମ କରିବା, ଘର କାମ ବି କରିବାକୁ ପଡ଼ୁଛି। ତ ମୋ ହିସାବରେ ମୁଁ ସରକାରକୁ ଏତିକି ରିକ୍ୱେଷ୍ଟ କରୁଛି, ତାଙ୍କ ସାଲେରୀ ଟିକେ ବଢ଼େଇଲେ ଭଲ ହୁଅନ୍ତା। ଆଉ ଆପଣ ଦେଖିପାରୁଥିବେ କ'ଣ କହିବି ମୁଁ, ମେହନତ ସମସ୍ତେ କରୁଛନ୍ତି, କରିବା ଭିତରେ ତାଙ୍କର ଛୁଟି ଫୁଟି ବି ଏମିତି ସାଲେରୀ ମିଳେନି। ଛୁଟି ରହିଲେ ବି ସାଲେରୀ କଟେ। ରଖୁଛି ଭାଇ, ଜୟ ଜଗନ୍ନାଥ।